ପିଲାମାନେ ଆଜି ଆମେ ପଢ଼ିବା ହଇଜାର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କଟକ ବିଷୟ ହଇଜା ରୋଗର ପ୍ରତିକାର ବିଧାନ ପାଇଁ ନିବେଦନ। ମହାଶୟ, ଆମ୍ଭେ ହରିଅନ୍ତା ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଆଦିବାସୀ ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ ଯେ ଆମ୍ଭର ଗ୍ରାମଟି କଟକ ଜିଲ୍ଲାର ସଦର ମହାକୁମା ଠାରୁ 22 କିମି ଦୂରରେ ଅବସ୍ଥିତ। ଆମ ଗ୍ରାମରେ ପ୍ରାୟ 10 ଦିନ ହେବ ହଇଜା ରୋଗର ପ୍ରଭାବରେ 5 ଜଣ ଲୋକ ମଲେଣି। ଏବେ ପ୍ରାୟ 30ଟି ପରିବାର ଏହି ରୋଗ କବଳରେ ପଡ଼ିଛନ୍ତି। ଏହି ରୋଗ ବ୍ୟାପିବାରେ ଲାଗିଛି। ଖରାଦିନେ କୂଅଗୁଡ଼ିକ ଶୁଖିଯାଇଛି, ନଳକୂଅଗୁଡ଼ିକ ପ୍ରାୟ ଅଚଳ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଲୋକମାନେ ପୋଖରୀର ଅପରିଷ୍କାର ପାଣି ପିଉଛନ୍ତି। ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଜଣେ ଡାକ୍ତର ଓ 2 ଜଣ ଷ୍ଟାଫ୍ ନର୍ସ ଓ ଜଣେ କମ୍ପାଉଣ୍ଡର ଅଛନ୍ତି। ହଇଜା ପ୍ରତିଷେଧକ ଔଷଧ, ଇଞ୍ଜେକ୍ସନ ଓ ବିଶୋଧନକାରୀ ଦ୍ରବ୍ୟର ଅଭାବ ହେତୁ ଏହି ରୋଗ ଥୟ ଧରିବାର ନାଁ ନେଉନାହିଁ। ଏପରି ପରିସ୍ଥିତିରେ ଆପଣଙ୍କୁ ବାଧ୍ୟ ହୋଇ ଅନୁରୋଧ କରିବାକୁ ପଡ଼ିଲା, ଆପଣ ତୁରନ୍ତ ଆଉ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଅତ୍ୟାବଶ୍ୟକ ତଥା ଜୀବନ ରକ୍ଷାକାରୀ ଔଷଧପତ୍ର ଏଠାକୁ ପଠାଇବାକୁ ଅନୁରୋଧ। ଆପଣଙ୍କ ଡାକ୍ତରମାନେ ଆସିଲେ ଆମର ବଡ଼ ଉପକାର ହୋଇପାରିବ। ହରିଅନ୍ତା ତାରିଖ ଏଥିରେ ପକାଇବେ। ଆଉ ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ।